ନମସ୍କାର, ମୁଁ ସୁରେନ୍ଦ୍ର କୁମାର ହୋତା। ଆମେ ଦେଖିବା ଏ ସଂସାରରେ ସତେ ଯେମିତି ତିନୋଟି ସତ୍ୟ ରହିଛି। ପ୍ରଥମଟି ହେଉଛି, ଆମେ ଏ ସଂସାରକୁ ଆସିଛୁ ଆଉ ଆମେ ନିଶ୍ଚିତ ଯିବା। ଦ୍ୱିତୀୟଟି ହେଉଛି, ଆମେ ଏକା ଆସିଛୁ, ଏକା ଚାଲିକି ଯିବା। ଏବଂ ତୃତୀୟଟି ହେଉଛି, ଖାଲି ହାତରେ ଆସିଛୁ, ଖାଲି ହାତରେ ଯିବା। ତେଣୁ ଯିବା ପୂର୍ବରୁ ଥରୁଟିଏ ସେହି ଶ୍ରୀକ୍ଷେତ୍ରକୁ ଯାଇ ଜଗନ୍ନାଥଙ୍କର ଦର୍ଶନ କରିବା। ଯିଏ ପରମେଶ୍ୱର, ଯିଏ ସଚ୍ଚିଦାନନ୍ଦ ସ୍ୱରୂପ, ଯିଏ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱଭାବ, ଯିଏ ଅଜନୀ ରଞ୍ଜନ ନିର୍ବିକାର, ଯିଏ ସର୍ବାନ୍ତଜାମୀ, ଯିଏ ସକଳ ଜଗତ ଉତ୍ପାଦକ, ଯିଏ ଆନନ୍ଦମୟ ବିଶ୍ୱମ୍ଭର, ଯିଏ କରୁଣା ଅମୃତ ବାରିଥେ, ତାଙ୍କ ପାଖକୁ ଯାଇ ତାଙ୍କଠି ଆମେ ଗୁହାରି କରିବା। ଚାଲ ଯିବା ସଜନୀ ଲୋ ପୁରୀ ଶ୍ରୀକ୍ଷେତ୍ର। ଏକୁ ରେକର୍ଡିଂ କରିଛନ୍ତି MS ଷ୍ଟୁଡ଼ିଓ ଡୁଙ୍ଗ୍ରିପାଲି। ଆସନ୍ତୁ ନା ଆମେ ସେହି ଭଜନକୁ ଶୁଣିବା। ଏବଂ ସେହି ଭଜନକୁ ନେଇକି ଆସିଛନ୍ତି ବଶିଷ୍ଠ ବନ୍ଧୁ ଏବଂ ଦୀପା। ଗୀତ ରଚନା ଏବଂ ସଙ୍ଗୀତ ବଶିଷ୍ଠ ବନ୍ଧୁ। ନମସ୍କାର। ଚାଲି ଯିବା ସଜନୀ ଲୋ ପୁରୀ ଶ୍ରୀକ୍ଷେତ୍ର, ଦର୍ଶନ କରିବା ସତ୍ୟ ପ୍ରଭୁ ଜଗନ୍ନାଥ। ଚାଲି ଯିବା ସଜନୀ ଲୋ ପୁରୀ ଶ୍ରୀକ୍ଷେତ୍ର, ଦର୍ଶନ କରିବା ସତ୍ୟ ପ୍ରଭୁ ଜଗନ୍ନାଥ। ସକାଳୁ ସକାଳୁ ପହଞ୍ଚିବା, ନରେନ୍ଦ୍ରରେ ଯାଇ ବୁଡ଼ ଦେବା। ସକାଳୁ ସକାଳୁ ପହଞ୍ଚିବା, ନରେନ୍ଦ୍ରରେ ଯାଇ ବୁଡ଼ ଦେବା। ତୁରକୁ ସୁନ୍ଦର ଚାଲ ଯିବା ସଜନୀ ଲୋ ପୁରୀ ଶ୍ରୀକ୍ଷେତ୍ର, ଦର୍ଶନ କରିବା ସତ୍ୟ ପ୍ରଭୁ ଜଗନ୍ନାଥ। ଚାଲ ଯିବା ସଜନୀ ଲୋ ପୁରୀ ଶ୍ରୀକ୍ଷେତ୍ର, ଦର୍ଶନ କରିବା ସତ୍ୟ ପ୍ରଭୁ ଜଗନ୍ନାଥ।
ଜୀବ ବେଳେ ନାମକୁ ସ୍ମରିବା ଦୟାବନ୍ତ ଶ୍ରୀହରିଙ୍କ କୃପା ବରଷିବ ଚାଲ ଯିବା ସଜରିଲ ପୁରୀ ଶ୍ରୀକ୍ଷେତ୍ର ଦର୍ଶନ କରିବା ସତ୍ୟ ପ୍ରଭୁ ଜଗନ୍ନାଥ ଚାଲ ଯିବା ସଙ୍ଗାତ ପୁରୀ ଶ୍ରୀକ୍ଷେତ୍ର ଦର୍ଶନ କରିବା ସତ୍ୟ ପ୍ରଭୁ ଜଗନ୍ନାଥ ସୁଖ ଭୋଗ ଆଉ କିବା ଅଛି ବାକି ଭଲ ମନ୍ଦ କର୍ମ ପଛେ ଏକା ସେହି ଚକାଖି ଭଲକୁ ଚିହ୍ନି ଧନ ମନ୍ଦ ବୁଦ୍ଧି ଛାଡ଼ି ଦେବା ପ୍ରେମ ଭାବ ରଖିଥିବା ସତ କହୁଥିବା ଚାଲ ଯିବା ସଜରିଲ ପୁରୀ ଶ୍ରୀକ୍ଷେତ୍ର ଦର୍ଶନ କରିବା ସତ୍ୟ ପ୍ରଭୁ ଜଗନ୍ନାଥ ଚାଲ ଯିବା ସଙ୍ଗାତ ପୁରୀ ଶ୍ରୀକ୍ଷେତ୍ର ଦର୍ଶନ କରିବା ସତ୍ୟ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ହରି ଜଗନ୍ନାଥ ହରି ଜଗନ୍ନାଥ ହରି।